আজি শ্রাবণ মাসর শেষ সোমবার এথিপাই বড়বিল ঠাকুরাণী জঙ্গল মধ্যে থিবা বাবা মহাদেব জটেশ্বর মন্দির কাউড়িয়া ও ভক্তঙ্ক প্রবল ভিড় দেখিবাকু মিলিছি। ଏସିଆ ମହାଦେଶର ସର୍ବବୃହତ ଜଙ୍ଗଲ ସରଣ୍ଡା ଜଙ୍ଗଲ ମଧ୍ୟରେ ବଡ଼ବିଲ ଠାକୁରାଣୀ ପାହାଡ଼ ମଧ୍ୟରେ ଶିବଶଙ୍କର ବାବା ଜଟେଶ୍ୱର ବହୁ ପୁରାତନ କାଳରୁ ଦେବାଦିଦେବ ମହାଦେବ ଶିବଶଙ୍କର ବାବା ଜଟେଶ୍ୱର ନାମରେ ଆବିର୍ଭାବ ହୋଇଛନ୍ତି। ପ୍ରତ୍ୟେକ ଶ୍ରାବଣ ମାସରେ ଲୋକଙ୍କ ବହୁ ପରିମାଣରେ ଭିଡ଼ ଦେଖିବାକୁ ମିଳିଥାଏ। ଆଜି ଯୋଡ଼ା ଶ୍ରାବଣ ମାସର ଶେଷ ସୋମବାର ଏଥିପାଇଁ ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କିଛି ଶ୍ରଦ୍ଧାଳୁ ପ୍ରସାଦ ପ୍ରସ୍ତୁତ କରି ମନ୍ଦିରକୁ ଆସିଥିବା ଭକ୍ତମାନଙ୍କୁ ପ୍ରସାଦ ବିତରଣ କରୁଥିବାର ଦେଖିବାକୁ ମିଳିଥିଲା। ଯଦି ଆପଣମାନେ ବାବା ଜଟେଶ୍ୱରଙ୍କ ଦର୍ଶନ କରିବାକୁ ଆସନ୍ତି ତାହେଲେ ଏଠାକାର ପ୍ରାକୃତିକ ପରିବେଶ, ଝରଣା ଓ ବାବା ଜଟେଶ୍ୱରଙ୍କ ଦର୍ଶନ କଲେ ଆପଣଙ୍କ ମନମୁଗ୍ଧ ହୋଇଯିବ।